Hello, hi, namaskar. Welcome to my YouTube channel. Dear students, today we discussed about federalism in India. First of all, we discussed introduction about the federalism. According to the nature of relationship between the national government and the regional government, political scientists have classified the government into unitary and federal. ଜାତୀୟ ସରକାର ଏବଂ ସ୍ଥାନୀୟ ସରକାର ମଧ୍ୟରେ ଥିବା ସମ୍ପର୍କକୁ ନେଇ ରାଜନୈତିଜ୍ଞମାନେ ସରକାରକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତାହା ହେଉଛି ଐକିକ ସରକାର ଏବଂ ସଂଘୀୟ ସରକାର। A federal government is one in which power are divided between the national government and the regional governments. Federal government like US, Switzerland, Australia, Canada, Russia, Brazil, Argentina. ସଂଘୀୟ ସରକାରରେ କ୍ଷମତାକୁ ଜାତୀୟ ସରକାର ଏବଂ ଆଞ୍ଚଳିକ ସରକାର ମଧ୍ୟରେ ବଣ୍ଟନ କରାଯାଇଥାଏ। ସଂଘୀୟ ସରକାର କେଉଁ କେଉଁ ଦେଶରେ ଦେଖାଯାଇଥାଏ? ସଂଘୀୟ ସରକାର ଯୁକ୍ତରାଷ୍ଟ୍ର ଆମେରିକାରେ ଦେଖାଯାଇଥାଏ, ସୁଇଜରଲ୍ୟାଣ୍ଡରେ ଦେଖାଯାଇଥାଏ, ଅଷ୍ଟ୍ରେଲିଆରେ ଦେଖାଯାଇଥାଏ, କାନାଡ଼ାରେ ଦେଖାଯାଇଥାଏ, ରଷିଆରେ ଦେଖାଯାଇଥାଏ, ବ୍ରାଜିଲରେ ଦେଖାଯାଇଥାଏ, ଆର୍ଜେଣ୍ଟିନାରେ ଦେଇଥାଏ। ତାହେଲେ ଏହି ଦେଶମାନଙ୍କର କ'ଣ ସଂଘୀୟ ସରକାର ଦେଖିବାକୁ ମିଳିଥାଏ। In a federal model, the national government is known as the federal government or the central government or unitary government. ସଂଘୀୟ ବ୍ୟବସ୍ଥାରେ ଜାତୀୟ ସରକାରକୁ ଆମେ ସଂଘୀୟ ସରକାର କହିଥାଉ ବା କେନ୍ଦ୍ର ସରକାର କହିଥାଉ। In a federal model, the regional government is known as the state government or the provincial government. ସେହିପରି ଆମେ ସଂଘୀୟ ବ୍ୟବସ୍ଥାରେ ଯେଉଁ ଆଞ୍ଚଳିକ ସରକାର ଥାଆନ୍ତି ତାହାକୁ ଆମେ ରାଜ୍ୟ ସରକାର କହିଥାଉ କିମ୍ବା ପ୍ରାଦେଶିକ ସରକାର କହିଥାଉ। So now we start discuss about the meaning of federal government. Meaning of federal government or federalism. The term federation is derived from a Latin word. What is the Latin word? Foedus, which means treaty or agreement. Thus the federation is a new state or political system. जो ସଂଘୀୟ କଥା କହୁଛା ବା ଫେଡେରେସନ କଥା କହୁଛା ନା ଫେଡେରେସନ ଶବ୍ଦଟି ଲାଟିନ ଶବ୍ଦ ଫଏଡସରୁ ଆସିଛି, ଯାହାର ଅର୍ଥ ହେଉଛି ଚୁକ୍ତି କିମ୍ବା ରାଜିନାମା। ତେବେ ଏହି ଫେଡେରେସନ ଏକ ନୂତନ ରାଜ୍ୟ ବା ରାଜନୈତିକ ବ୍ୟବସ୍ଥା। ତେବେ in a federation, the state or political system which is formed through a treaty or agreement between various units. ତେବେ ପିଲାମାନେ ସଂଘୀୟ ବ୍ୟବସ୍ଥାରେ ଯେଉଁ ରାଷ୍ଟ୍ର କହୁଛା କିମ୍ବା ରାଜନୈତିକ ବ୍ୟବସ୍ଥା ଚୁକ୍ତି କିମ୍ବା ରାଜିନାମା ମାଧ୍ୟମରେ ସୃଷ୍ଟି ହୋଇଥାଏ। ଏଠାରେ ବିଭିନ୍ନ ୟୁନିଟ୍ ଥାଆନ୍ତି, ବିଭାଗ ରହିଥାଏ, ତାର ସେହି ୟୁନିଟ୍ ମାଧ୍ୟମରେ ଏଠାରେ ଏହି ରାଷ୍ଟ୍ର
ଚୁକ୍ତି କିମ୍ବା ରାଜିନାମା ମାଧ୍ୟମରେ ସୃଷ୍ଟି ହୋଇଥାଏ। ତେବେ ସଂଘୀୟ ବ୍ୟବସ୍ଥାରେ ଯେଉଁ ୟୁନିଟ୍ ରହିଥାଏ ତାକୁ ଆମେ ବିଭିନ୍ନ ନାମରେ ଜାଣିଥାଉ। ଯେମିତି ଷ୍ଟେଟ୍ ଇନ୍ ୟୁଏସ୍ଏରେ ଆମେ ଷ୍ଟେଟ୍କୁ ବୁଝିଥାଉ। ସେପରି ସୁଇଜରଲ୍ୟାଣ୍ଡରେ କ'ଣ ରହିଥାଏ ନା କ୍ୟାଣ୍ଟନ ମାନ ରହିଥାଏ। ପ୍ରୋଭିନ୍ସ କାନାଡ଼ାରେ ପ୍ରୋଭିନ୍ସ ରହିଥାଏ। ଠିକ୍ ରିପବ୍ଲିକ୍ ଇନ୍ ରୁଷିଆରେ ଆମେ ରିପବ୍ଲିକ୍ ନାମରେ ଯେଉଁ ବିଭିନ୍ନ ଗୁଡ଼ାଏ ୟୁନିଟ୍ ଥାଏ ତାକୁ ଆମେ ରିପବ୍ଲିକ୍ ନାମରେ ଜାଣିଥାଉ। ତେବେ ସଂଘୀୟ ବ୍ୟବସ୍ଥାରେ ଯେଉଁ ରାଜନୈତିକ ବ୍ୟବସ୍ଥା ଥାଏ ବା ରାଷ୍ଟ୍ର ରହିଥାଏ ତାହା ଟ୍ରିଟି ବା ଚୁକ୍ତି ମାଧ୍ୟମରେ ସୃଷ୍ଟି ହୋଇଥାଏ ଏବଂ ସେହି ଯେଉଁ ୟୁନିଟ୍ ମାନେ ରହିଥାଏ ତାହାକୁ ଆମେ ବିଭିନ୍ନ ନାମରେ ଜାଣିଲା। ତେବେ ଆମେ ଭାରତର ସଂଘୀୟ ବ୍ୟବସ୍ଥା ବିଷୟରେ ପଢ଼ିବା। Indian federalism or federalism in India. The Constitution of India provides a federal system of government in the country. ତେବେ ଭାରତୀୟ ସମ୍ବିଧାନ ଗୋଟିଏ ସଂଘୀୟ ବ୍ୟବସ୍ଥା ବା ସଂଘୀୟ ସରକାର ଦେଶରେ ଗୋଟିଏ ସଂଘୀୟ ସରକାର ସୃଷ୍ଟି କରିଛି। The framer of the Constitution adopted the federal system due to two main reasons. ତେବେ ସମ୍ବିଧାନ ପ୍ରଣେତା ମାନେ ଯେତେବେଳେ ସମ୍ବିଧାନ ପ୍ରସ୍ତୁତ କଲେ ସେମାନେ ଦୁଇଟି ରିଜନକୁ ଦେଖି ଭାରତର କୁ ଏକ ସଂଘୀୟ ବ୍ୟବସ୍ଥାରେ ପରିଣତ କରିଛନ୍ତି। These two reasons are, first of all, the large size of country and another one is its socio-cultural diversity. ମାନେ ପ୍ରଥମରେ ଦେଶର ବୃହତ ସୀମାକୁ ଦେଖି ଏବଂ ଦ୍ୱିତୀୟରେ ସାମାଜିକ ଏବଂ ସାଂସ୍କୃତିକ ଭିନ୍ନତାକୁ ଦେଖି ଭାରତରେ ସଂଘୀୟ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ତାହେଲେ ସମ୍ବିଧାନ ପ୍ରଣେତା ମାନେ ଯେତେବେଳେ ସମ୍ବିଧାନ ପ୍ରସ୍ତୁତ କଲେ ସେମାନେ ଏହି ଦୁଇଟି ରିଜନକୁ ଦେଖି ଭାରତରେ ସମ୍ବିଧାନ ପ୍ରସ୍ତୁତ କରିଥିଲେ ବା ସଂଘୀୟ ବ୍ୟବସ୍ଥା ପ୍ରସ୍ତୁତ କରିଥିଲେ। ତ ଦ ଲାର୍ଜ ସାଇଜ୍ ଅଫ୍ କଣ୍ଟ୍ରି ଆଣ୍ଡ another one is the socio-cultural diversity. So the term federation has nowhere used in our constitution. ତେବେ ଏହି ସଂଘୀୟ ବ୍ୟବସ୍ଥା କଥା ବା ସଂଘୀୟ ଶବ୍ଦଟି ଆମ ଭାରତୀୟ ସମ୍ବିଧାନରେ କେଉଁଠାରେ ବ୍ୟବହାର କରାଯାଏ ନାହିଁ। କିନ୍ତୁ ଭାରତୀୟ ସମ୍ବିଧାନ ବଟ୍ ଇନ୍ ଆର୍ଟିକଲ 1 of the Indian Constitution say that India, that is Bharat, shall be a union of state. ସମ୍ବିଧାନର ଧାରା 1ରେ କୁହାଯାଇଛି ଇଣ୍ଡିଆ ଦ୍ୟାଟ୍ ଇଜ୍ ଭାରତ, ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମ୍ମିଳନ। So Indian Constitution or provides a federal form of government. So Indian Federation is not a result of the treaty or agreement among the state like in America. ତେବେ ଆମ ଭାରତୀୟ ଯେଉଁ ସଂଘୀୟ ବ୍ୟବସ୍ଥା ରହିଛି ବା ଇଣ୍ଡିଆନ ଫେଡେରେସନ୍ ଯେଉଁ ରହିଛି ଏହା କୌଣସି ଚୁକ୍ତି କିମ୍ବା ରାଜିନାମା ମାଧ୍ୟମରେ ସୃଷ୍ଟି ହୋଇନାହିଁ। ତେବେ Indian Constitution is based on Canadian model. ତେବେ ଆମ ଯେଉଁ ଭାରତୀୟ ସମ୍ବିଧାନ ରହିଛି ତାହା କାନାଡ଼ିଆନ ମଡେଲ ଅନୁସାରେ ପ୍ରସ୍ତୁତ କରାଯାଇଛି। Now we discuss about the feature of Indian Federation. ଆମେ ବର୍ତ୍ତମାନ ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। First feature of Indian federalism, that is dual polity, ଦ୍ୱୈତ ରାଜନୀତି
বা দ্বৈত রাজনৈতিক ব্যবস্থা। The Indian Constitution establishes a dual polity, consisting the union at the center, the state at the periphery. ମାନେ ଆମ ଭାରତୀୟ ସମ୍ବିଧାନ ଦ୍ୱୈତ ରାଜନୀତି ଦେଖିବାକୁ ମିଳିଥାଏ। ଆମ ସମ୍ବିଧାନ କେନ୍ଦ୍ରରେ କେନ୍ଦ୍ର ସରକାର ରହିଥିବା ବେଳେ ରାଜ୍ୟରେ ରାଜ୍ୟ ସରକାର ରହିଥାନ୍ତି। ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏଷ୍ଟାବ୍ଲିଶ୍ ଏ ଡୁଆଲ୍ ପଲିଟି consisting the union at the center and the state at the periphery. So, is endowed with sovereign power exercised in the field assigned to them respectively by the constitution. ତେବେ କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାରକୁ ସମାନ ସାର୍ବଭୌମ କ୍ଷମତା ଦିଆଯାଇଥାଏ, ଯାହାକୁ ଏହି କେନ୍ଦ୍ର ରାଜ୍ୟ ସମ୍ମାନ ସହିତ ଉପଭୋଗ କରିଥାନ୍ତି। ତେବେ ଆମ ଭାରତୀୟ ସମ୍ବିଧାନ କେନ୍ଦ୍ର ଏବଂ ରାଜ୍ୟକୁ ସମାନ ଭାବରେ କ୍ଷମତା ପ୍ରଦାନ କରିଥାଏ। The national government deals the matter like defense, foreign affairs and currency etc. ଜାତୀୟ ସରକାର ନିମ୍ନଲିଖିତ ବିଷୟ ଉପରେ ଆଲୋକପାତ କରିଥାଏ, ଯେମିତି ଡିଫେନ୍ସ ପ୍ରତିରକ୍ଷା, ଫରେନ୍ ଆଫେୟାର ଏବଂ କରେନ୍ସି ଇତ୍ୟାଦି ଉପରେ ଜାତୀୟ ସରକାର ଧ୍ୟାନ ଦେଇଥିବା ବେଳେ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିଲ୍ସ ୱିଥ୍ ଦ ମ୍ୟାଟର ଲାଇକ୍ ଏଗ୍ରିକଲଚର, ହେଲ୍ଥ, ଲୋକାଲ ଗଭର୍ଣ୍ଣମେଣ୍ଟ। ତେବେ ରାଜ୍ୟ ସରକାର ନିମ୍ନଲିଖିତ ବିଷୟ ଉପରେ ଧ୍ୟାନ ଦେଇଥାଏ, ଯେମିତି ଏଗ୍ରିକଲଚର, କୃଷି, ସ୍ୱାସ୍ଥ୍ୟ ଆଣ୍ଡ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତାହେଲେ ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଭାରତୀୟ ସମ୍ବିଧାନର ନେକ୍ସଟ ବୈଶିଷ୍ଟ୍ୟ ହେଉଛି ରିଟେନ୍ କନଷ୍ଟିଟ୍ୟୁସନ୍ସ, ଲିଖିତ ସମ୍ବିଧାନ। The Indian Constitution is not only a written document but also a lengthy and constitution of the world. ଭାରତୀୟ ସମ୍ବିଧାନ କେବଳ ଏକ ଲିଖିତ ସମ୍ବିଧାନ ନୁହେଁ, ତା ସହିତ ଏକ ଦୀର୍ଘତମ ଲିଖିତ ସମ୍ବିଧାନ। ଭାରତୀୟ ସମ୍ବିଧାନ it originally contained a preamble 395 article which is divided into 22 parts and 8 schedule. ଆମ ଭାରତୀୟ ସମ୍ବିଧାନ ଓରିଜିନାଲି ଏହା ଏଠାରେ ଏକ ପ୍ରସ୍ତାବନା ଦେଖିବାକୁ ମିଳିଥାଏ। 395 ଗୋଟି ଆର୍ଟିକିଲ ରହିଥାଏ, ଯାହାକୁ 22ଟି ପାର୍ଟରେ ବା ଭାଗରେ ବିଭକ୍ତ କରାଯାଇଥାଏ ଏବଂ 8ଟି ସିଡ୍ୟୁଲ ଦେଖିବାକୁ ମିଳିଥାଏ। এটা ସବୁ ଅରିଜିନାଲି ଦେଖିବାକୁ ମିଳିଥାଏ, ବଟ୍ at present it contain consisting of a preamble, 448 articles and 12 schedule. ବର୍ତ୍ତମାନ ଭାରତୀୟ ସମ୍ବିଧାନରେ ଗୋଟିଏ ପ୍ରିଆମ୍ବଲ ରହିଛି, 448ଟି ଧାରା ରହିଛି ଏବଂ 12 ଗୋଟି ସିଡ୍ୟୁଲ ବା ଉପଧାରା ବା ଅନୁସୂଚୀ ରହିଛି। ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ବା ନେକ୍ସଟ ବୈଶିଷ୍ଟ୍ୟ ହେଉଛି ଡିଭିଜନ ଅଫ୍ ପାୱାର, କ୍ଷମତାର ବଣ୍ଟନ। The Constitution of India divided the power between center and state in terms of 3 lists, that is union list, state list and concurrent list. भारतीय संविधान
केंद्र एवं राज्य मध्य क्षमतार बंटन करथाए। तेबे एठारे तीनोटी लिस्ट देखा मिलता है, युग्म तालिका, राज्य तालिका एवं केंद्र तालिका, राज्य तालिका एवं युग्म तालिका, तीनोटी तालिका एठारे देखा मिलता है। यूनियन लिस्ट केंद्र तालिका, स्टेट लिस्ट राज्य तालिका एवं कनकरेंट लिस्ट जहाँ आम युग्म तालिका कही था। यूनियन लिस्ट इट कंटेन 100 सब्जेक्ट्स बट इट ओरिजिनली कंटेन 97 सब्जेक्ट। युग्म तालिका रे केंद्र सरकार आईन तैयारी करता। इन द यूनियन लिस्ट द सेंट्रल गवर्नमेंट मेक लॉ। सो यूनियन लिस्ट कंटेन 100 सब्जेक्ट्स। केंद्र तालिका रे 100टी विषय रही थाए, किंतु ताहा ओरिजिनली 97टी विषय से रही। राज्य तालिका बा स्टेट लिस्ट, राज्य तालिका रे राज्य सरकार आईन तैयारी करता। इन द स्टेट लिस्ट द स्टेट गवर्नमेंट और प्रोविंशियल गवर्नमेंट और द रीजनल गवर्नमेंट मेक लॉ। State list contain, in the state list it contains 61 subjects but originally it contain 66 subjects. राज्य तालिका रे आमे 61टी विषय देखा पाई था, किंतु ताहा ओरिजिनली 67टी विषय सेटारे रही थाए। In a concurrent list both union government and the state government make law. So concurrent list contain 52 subjects but it originally contain 47 subjects. युग्म तालिका रे राज्य सरकार एवं केंद्र सरकार मिसिकी आईन तैयारी करथांती। युग्म तालिका रे 55टी विषय 52टी विषय 52टी विषय रही, किंतु ओरिजिनली एठारे 47 बा 47टी विषय देखा मिलता है। अन्यतम वैशिष्ट्य होउछि बा नेक्स्ट पॉइंट से होउछि रिजिड कॉन्स्टिट्यूशंस। द इंडियन कॉन्स्टिट्यूशन should also rigid. It should not be amendment easily either by central government or either by state governments. जो रिजिड कॉन्स्टिट्यूशन कहूचा भारत संविधान एक माने ऑल्सो रिजिड कॉन्स्टिट्यूशंस। एठारे संविधान संशोधन सहजरे होई न थाए, सहजरे होई न थाए। If any change relating to the division of power, there is a rigid procedure of the amendment. तेबे यदि क्षमतार बंटन रे कौनसी प्रकार परिवर्तन करा जाय थाए, तेबे ताहा एक जटिल पद्धति रे संशोधन करा जाय थाए बा संविधान रे कौनसी संशोधन अना जाय थाए, तेबे ताहा एक जटिल पद्धति द्वारा संशोधन करा जाय थाए। So there is a joint approval of both center and the majority of the state government. तेबे संविधान रो कौनसी परिवर्तन बा संशोधन करबा को हेले केंद्र एवं राज्य सरकारंकर एक मिलित एप्रुवाल रे संशोधन करा जाई थाए। नेक्स्ट पॉइंट होउछि बा नेक्स्ट पॉइंट्स होउछि बाइकैमरालिज्म बा द्वि सदनीयता। इन फेडरल फॉर्म ऑफ गवर्नमेंट इज मेड ए बाइकैमरल लेजिस्लेचर। संघीय व्यवस्था रे आमे द्वि सदनीयता देखिबा को पाई थाउ।
In lower house of the people of the federation are given representation. So in the federal form of government we found two house. In the center the lower house is known as the Lok Sabha and the upper house is known as the Rajya Sabha. So the lower house gives representation to the people while the upper house Rajya Sabha give importance representation to the state. संघीय व्यवस्था रे आमे दी सदनता देखिबाकू पाइथौ एरारे दीटी गृह देखिबाकू मिलिथाए केंद्र रे जो व्यवस्थापिका रही है एरा दुईटी गृह देखा मिली थाए निम्न गृह को लोकसभा कह जाउथिबा बेले उच्च गृह को बा उच्च सदन को राज्यसभा कह जाए लोकसभा लोक मानकु प्रतिनिधित्व करुथिबा बेले राज्यसभा राज्य मानकु प्रतिनिधित्व करिथाए परवर्ती पॉइंट हेउछि बा नेक्स्ट पॉइंट हेउछि dual polity. So next point is dual polity. Dual citizenship. Dual citizenship. द्वैत नागरिकता. द्वैत नागरिकता कहले कौन बुझ? What is dual citizenship? In a federal government, each individual get a dual citizenship. संघीय व्यवस्था रे बा सरकार रे प्रत्येक व्यक्ति दुईटी लेखाए नागरिकत्व लाभ करिथांती जेमिति one common uniform citizenship of the whole state, one common uniform citizenship of whole state, while the second for the province or state of which he is the resident. One common uniform citizenship of the whole state, while the second for the province or state of which he is resident. द्वैत नागरिकता संघीय व्यवस्था देखा जाए जन व्यक्ति देशर नागरिकत्व लाभ करुवा बेले अन्य पटरे से राज्यर मध्य नागरिकत्व लाभ करता है जहाँ को आमे द्वैत नागरिकता बा डुअल सिटीजनशिप कही था। परवर्ती पॉइंट होउची बा नेक्स्ट पॉइंट होउची फ्लेक्सिबल ऑफ द कॉन्स्टिट्यूशन। फ्लेक्सिबल ऑफ द कॉन्स्टिट्यूशंस द प्रोसेस ऑफ अमेंडमेंट इज इजी इज कॉल्ड द फ्लेक्सिबल कॉन्स्टिट्यूशन। जिते बेले गोटे संविधान सहजरे संशोधन होता है ताकू आमे नमनीय संविधान कही था। द कॉन्स्टिट्यूशन कैन बी अमेंडमेंट बाय द यूनिलैटरल एक्शन ऑफ द पार्लियामेंट और आइदर बाय द सिंपल मेजॉरिटी और द स्पेशल मेजॉरिटी। तेज भारतीय संविधान रे संविधान संशोधन एक नूतन ढंगर होता है बा सिंपल जहाँ को आम सिंपल मेजॉरिटी बा स्पेशल मेजॉरिटी बोली कही था। सो इंडिया इज ए फेडरल इन स्ट्रक्चर बट यूनिटरी इन स्पिरिट। तेणु आम कही था भारत जो संघीय व्यवस्था रही ताहा तेबे भारत जो संघीय व्यवस्था अच्छी आमे कही था भारतीय संविधान आकृति संघीय किंतु कार्यतः ऐकिक। सो इंडिया इज ए फेडरल स्टेट। सो इंडियन कॉन्स्टिट्यूशन फेडरल इन स्ट्रक्चर बट यूनिटरी इन स्पिरिट। सो इंडिया इज ए क्वासी फेडरल स्टेट। भारत हेउछि एक अर्ध राष्ट्र संघ बा एक सहयोगी राष्ट्र। इंडिया इज ए क्वासी फेडरल स्टेट। क्वासी फेडरल स्टेट। Another point is that
supremacy of the constitutions. Supremacy of the constitutions. Both central and state government derive their power from constitution. ଏଠାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଜର କ୍ଷମତା ସମ୍ବିଧାନ ଠାରୁ ପାଇଥାନ୍ତି। Nobody violates the provision of the constitution. ତେବେ କୌଣସି ବ୍ୟକ୍ତି ସମ୍ବିଧାନକୁ ଅବମାନନା କରିପାରିବ ନାହିଁ। ଅବମାନନା So students, ନିଶ୍ଚୟ ଭଲ ଲାଗିଥିବ ଭାରତରେ ଯେଉଁ ସଂଘୀୟ ବ୍ୟବସ୍ଥା କଥା କହିଲି। ତେବେ ପିଲାମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଥ୍ୟାଙ୍କ ୟୁ।